ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। 8 ମାସର କରୋନା ଲଢ଼େଇ ପରେ ଓଡ଼ିଶାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 1000 ତଳକୁ ଖସି ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ ରାଜ୍ୟରେ ଚିକିତ୍ସାଧୀନଙ୍କ ସଂଖ୍ୟା 946 ରହିଛି। ଆଇଆଇଟି କାନପୁର ଛାତ୍ରଙ୍କ କମାଲ ତିଆରି କଲେ 4 କେଜିର ହେଲିକପ୍ଟର। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ, ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ରହିଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। ଶେଷରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶାକୁ ରେଳ ବଜେଟ୍ରେ 5528 କୋଟି, କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କ ଟ୍ୱିଟ୍। ହାଇକୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲା, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଖାରଜ। ଚଳିତ ମାସରେ ପାରଦ ତଳମୁହାଁ ହୋଇ ରେକର୍ଡ କରିଛି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଘୁ ଉଦୟଗିରି ଅଞ୍ଚଳରେ ବୁଧବାର ପାରଦ ସର୍ବନିମ୍ନ 3.6 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରହିଥିଲା। ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।